हेलो हाय आज हूँ अप्रैल 14 पणा संक्रांति। तो आज हूँ आम गाँव आज मेरू हो बर्तमान महाप्रभु आसी ना गाँ भीतर को प्रवेश कर किसी समय पर आसन देखदेवी केमती
ଶୁଣ ବର୍ଷା ବୁର୍ଷି ଆସିବାର କମ ହେଲାନି ଜଲ୍ଦି କର ଏଇଟାର କି ଆଗ ପଇସା ଲଗା ଦିଲା ମାରବି କା ଏ ନାଚ ନାଚି ଆଡି ଚାହା ତମେ ଦୁଇ ଜଣ ନା କଥା ହେଲ ନାଇଁ ତମେ ଅଲଗା ଅଲଗା କଥା ହବ ଦୁଇ ଜଣ ଏଟା ନେଇ କହିବି ତୁଇ ଅଲଗା ଲୋକ କାଇଁଟା କରି ଆସୁନ ଖାଇছা ମୁଁ କହିଦେବି ବାପ ଗୋଟେ ଆଇଥିବ ମାରୁଛି ନା ତାହେଲେ ତୁ ଟିକେ କେତିକା ବାପ କହ भूली जाइए देखे न हे देखे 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 देखे